এই ବିଶ୍ୱାସ ଆମ ସ୍ୱପ୍ନର ଘର କେବେ ଭାଙ୍ଗିଯିବନି ତ? ଆମ ସ୍ୱପ୍ନର ଘର ତିଆରି ହେବ 10 ପଡ଼ା ବାଉଁଶରେ, ସେ ଭାଙ୍ଗିବନି। ସେଟା ଘର ନା କୁକୁଡ଼ା ବାଡ଼ି? ସେ କୁକୁଡ଼ା ବାଡ଼ିରୁ ଅଣ୍ଡା ଫୁଟିବେ, ସେ ବଡ଼ ହେବେ, ତୁମକୁ ମାମା ମାମା ଡାକିବେ, ମୋତେ ଡାଡ଼ି ଡାଡ଼ି ଡାକିବେ, ତୁମେ ଖୁସି ହବ ନା? ଏ କଇଁ ତୁମ ମଥାରେ ମା ଫାଟକେଶ୍ୱରୀଙ୍କ ସିନ୍ଦୁର ଆଣି ତୁମକୁ ବିବାହ କରିମୁ। ହ୍ୟାଲୋ ଡାଡ଼ି, ତୁମ କଥା ଏବେ ମୁଁ ଭାବୁଥିଲି। କ'ଣ ହେଲା? ଆମ ରାଉରକେଲା ବିଜନେସ୍ ପାଇଁ ମୁଁ 14 ଦିନ ପାଇଁ ମୁଁ ଯିବି। ହଉ ଡାଡ଼ି, ତୁମ କଥା ମୁଁ ମାନିବି, କାରଣ ତୁମର ନିଜର ନଥାଇକି ବି ମୋତେ ପପୁ ବୋତଲରେ ମୋ ଚାହିଦା ପୂରଣ କରିଛ ତୁମେ। ହଁ ଡାଡ଼ି, ମୁଁ ରାମଚନ୍ଦ୍ର 14 ବର୍ଷ ବନବାସ ଗଲା ପରି ମୁଁ ତୁମ ପାଇଁ ମୁଁ 14 ଦିନ ପାଇଁ ମୁଁ ଯିବି। ହ୍ୟାଲୋ ଡାଡ଼ି। ଆଲୋ ଏଇ କହିଁ, ବାପା କହିଛନ୍ତି 14 ଦିନ ପାଇଁ ମୁଁ ରାଉରକେଲା ଯିବି ମୋ ବିଜନେସ୍ କାମରେ। ନାହିଁ ବିଶ୍ୱାସ, ତୁମେ ମୋତେ 14 ବର୍ଷ ବନବାସ ଗଲା ପରି ମୋତେ ଛାଡ଼ି ଦିଅନି। ମୁଁ ତୁମ ବିନା ବଞ୍ଚିପାରିନି। ସେଇଥିପାଇଁ ବା ଅଛିଣ୍ଡା କରିକି 14 ଦିନ ପାଇଁ ଯାଉଛି। ତୁମେ ଯଦି ଏଭଳି କାନ୍ଦିବ ତାହେଲେ ମୁଁ ଯିବିନି, ସତ କହୁଛି। ତୁମେ ଏଇ କହିଁ, ତୁମେ ହସ ହସ ମୁହଁ କର, ମୁଁ ଏବେ ଯିବି। ହ୍ୟାଲୋ ଏଇ କଇଁ, ଚିଠି ଚିରି ଦେବା ଆଗରୁ ପଢ଼ି ଦେଖ, ଭୁଲିଯିବା ଆଗରୁ ଆଉ ଥରେ ବୁଦାମୂଳକୁ ଆସି ଦେଖ କେମିତି ମୁଁ ମଦ ପିଇକି ଗଡ଼ୁଛି। ତୋ ଭଳିଆ ହତାଶା ୱାନ୍ ସାଇଡ଼୍ ଲଭର୍କୁ ମୁଁ ପସନ୍ଦ କରେନି। ମୁଁ ତ କେବଳ ବିଶ୍ୱାସକୁ ହିଁ ଭଲ ପାଏ, ବିଶ୍ୱାସ ମୋତେ ଭଲ ପାଏ। ହ୍ୟାଲୋ ଏଇ କଇଁ, ତୋ ପାଇଁ ମୁଁ ଆଜି ହତାଶିଆ ପ୍ରେମିକ ହେଇଗଲି ନା? ଯେତେବେଳେ ମୋ ସହିତ ବୁଲୁଥିଲି ସେତେବେଳେ ଭଲ ଥିଲା। ଏ ଭଗବାନ, ଯଦି ତମ କତିରେ ପଇସା ନଥିବ ତାହେଲେ ତମ କତିରେ ଚାକିରି ନଥିବ, ତମକୁ ଏଇଭଳି ସୁନ୍ଦରୀ ଝିଅ ଧୋକା ଦେବେ। ହେ ଭଗବାନ। ଚାଲ ହଟ୍, ଆଜି ରାସ୍ତାରୁ ହଟ୍, ଆଜି ବିଶ୍ୱାସ ରାଉରକେଲା ଯିଏ ମୁଁ ତାଙ୍କୁ ଏୟାରପୋର୍ଟରେ ଛାଡ଼ିକି ମୁଁ ଆସିବି। ଚାଲ ହଟ୍, ବଜାରେ ହଜାରେ ତୋତେ କିଏ ପଚାରେ? ତମେ ଯେବେ ପାଖେ ଥିଲ ଲାଗୁଥିଲା ଭଲ।